ହୀରାକୁଦରେ ନିୟନ୍ତ୍ରଣକୁ ଆସୁଛି ଝାଡ଼ାବାନ୍ତି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟାରେ ଆସୁଛି ସୁଧାର ଆଜି କେବଳ ଜଣେ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ବର୍ତ୍ତମାନ ବୁର୍ଲାରେ ମୋଟ ଏଗାର ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ହୀରାକୁଦରେ ଦଶ ଜଣ ଚିକିତ୍ସିତ ହେଉଛନ୍ତି ହୀରାକୁଦରେ ପହଞ୍ଚିଥିବା ଡାକ୍ତରୀ ଦଳ ସ୍ଥିତି ଉପରେ ନଜର ରଖିବା ସହ ଝାଡ଼ା ବାନ୍ତି ବ୍ୟାପିବାର କାରଣ ଖୋଜୁଛନ୍ତି ହୀରାକୁଦରେ ନିୟନ୍ତ୍ରଣକୁ ଆସୁଛି ଝାଡ଼ାବାନ୍ତି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟାରେ ଆସୁଛି ସୁଧାର ଆଜି କେବଳ ଜଣେ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ବର୍ତ୍ତମାନ ବୁର୍ଲାରେ ମୋଟେ ଏଗାର ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ହୀରାକୁଦରେ ଦଶ ଜଣ ଚିକିତ୍ସିତ ହେଉଛନ୍ତି ହୀରାକୁଦରେ ପହଞ୍ଚିଥିବା ଡାକ୍ତରୀ ଦଳ ସ୍ଥିତି ଉପରେ ନଜର ରଖିବା ସହ ଝାଡ଼ା ବାନ୍ତି ବ୍ୟାପିବାର କାରଣ ଖୋଜୁଛନ୍ତି ହୀରାକୁଦରେ ନିୟନ୍ତ୍ରଣକୁ ଆସୁଛି ଝାଡ଼ା ବାନ୍ତି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟାରେ ଆସୁଛି ସୁଧାର ଆଜି କେବଳ ଜଣେ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ବର୍ତ୍ତମାନ ବୁର୍ଲାରେ ମୋଟେ ଏଗାର ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ହୀରାକୁଦରେ ଦଶ ଜଣ ଚିକିତ୍ସିତ ହେଉଛନ୍ତି ହୀରାକୁଦରେ ପହଞ୍ଚିଥିବା ଡାକ୍ତରୀ ଦଳ ସ୍ଥିତି ଉପରେ ନଜର ରଖିବା ସହ ଝାଡ଼ା ବାନ୍ତି ବ୍ୟାପିବାର କାରଣ ଖୋଜୁଛନ୍ତି